चित्तस्य पदेन वाच मलं शरीरस्य च वैद्यकेन योपाकरोत्तं प्रवरं मुनीना पतञ्जलिं प्राञ्जलिलानतोऽस्मि ॐ शान्ति शान्ति शान्तिः। नमस्कार, आपण समस्तंको जगशक्ति कार्यक्रम को स्वागत करुछु। एक बहुत बड़ा प्रयास आर्गस टीवीर जहाद्वारा आमे घरे बसी ये अभ्यास को करी पारिबु। बहुत कम समय रे दैनंदिन अभ्यास माध्यम रे आमे आम निजक सुस्थ रखिपारू, परिवार को सुस्थ रखिपारू, ता सहित पूरा समाज को मध्य सुस्थ रखिपारू। आज अध्याय आम शिखा पेट पाई किसी अभ्यास आम डाइजेशन आम पचन शक्ति कमी बढ़ावा, कुजीर्णतम होते ठीक करवा, अतिजीर्णतम होते कि आम पचन शक्ति किसी गंडगोल थे किमको पचन शक्ति को पूरा जीवन सारा ठीक रखापी आमे किछ अभ्यास शिखिबो। वर्तमान आमे दुई गोड़ को सीधा करिबो, पीठी उपरे सवासन रे सोई जिबो, देह को एक सरल रेखा रखिबो, दुई गोड़ को ऊपर तल करिबो, गोटे गोड़ बाँ गोड़ डाहाण गोड़ को ऊपर को नबो, डाहाण गोड़ को पुणी डाहाण गोड़ तल रखिबो, बाँ गोड़ को ऊपर को नबो। 1, 2, 3, 4, 5, 6, 8 को सीधा रखिबो, 8, 9, 10, 11, 12, 13, 14, 15, 16, 17, 18, 19, 20 दुई गुड़ को तले रखिबो, टिके विश्राम नबो, दीर्घ श्वास नबो, ओंकार उच्चारण करिबा। बर्तमान दुई गोड़ को जोड़ा, दुई गोड़ को एका सांग ऊपर को नबु एवं तल को आनबू, 1, 2, 3, 4, 5, 6, 7 जो मान को कष्ट हबो से माने कमर तले मध्ये हाथ दे परिबे, 11, 12, 13, 14, 15, 16, 17, 18, 19, 20 विश्राम करिबो, ढिला छाड़ देबो, दुई गोड़ पूरा शरीर को विश्राम देव, दीर्घ श्वास नबु एवं छाड़बु, एक ओंकार उच्चारण करवा। धीरे धीरे आम छिड़ा हबु, बाँकड़ माड़ी शरीर को बाँकड़ माड़ी सोइबु एवं दुई हाथ साहय धीरे धीरे ऊपर उठी छिड़ा हबु। बर्तमान आम दुई हाथ को छाती पाख को आनबू एवं डाहाण को बाबू को मोड़बू, 1, 2, 3, 4, 5, 6, 7 चालू रख अभ्यास रे। यही समय करवा समय मुड़ी आंठू को मोड़बुनि कि पाद को मोड़बुनि, पाद को सीधा रखिबु एवं पछ को मोड़ी देखिबु, 15, 16, 17, 18, 19, 20, 21,
22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 49, 50, विश्राम करिवु, कांध को ढिला छाड़ देवु, परिवर्तन को अनुभव करिवु, श्वास प्रश्वास को धीमी करिवु। वर्तमान आम अभ्यास करिवु त्रिज्यक ताड़ासन। दुई हाथ को ऊपर को नबु, होल्ड करिवु एवं डाहन को मुड़िबु एक पास नई मझी को आसबू पुणी बाँ को जीव दुई तीन चार पाँच छ सात आठ नौ दस एगार बार तेरह चौद पंदर षोह सतर अठर उन्नीस कोड़े होल्ड करके रखिबु। किस समय पर यह स्थिति रहिबु होता परिवर्तन को देखिबु। डाहाण पाट शरीर डाहाण पाखर मांसपेशी को देखिबु आरामदायक स्थिति रहिबु। जो अवस्था सहज स्थिति रही पारिबु न हठात न बलात् प्रयत्न शैथिल्यम अनंत समापति। आसन रो मीनिंग को मन पकेइबु अर्थ को मन पकेइबु प्रयत्न शैथिल्यम धीरे धीरे चेष्टा करिबु अनंत समापति मन को एक शांत अवस्था को नहीं जीवु। हस हस मुह धीरे धीरे सीधा रहिबु पुणी डाहाण पट को माड़िबु बाँ पाखर परिवर्तन को अनुभव करिबु दीर्घ श्वास प्रश्वास नबु आ छाड़िबु हस हस मुह जी बैंड हबो सेतिकी बेसी फोर्स करिबुनी जेतिकी हबो सेतिकी देखिबु परिवर्तन को अनुभव करिबु। धीरे धीरे सीधा आसबु दुई हाथ को छाड़बू दुई गोड़ को पाख को आणबू कांध को ढिला छाड़बू परिवर्तन को अनुभव करिबु। एक दीर्घ श्वास नबु ओंकार उच्चारण करिबा ओ ओडियान बंधर अभ्यास करिबु दुई हाथ को जंघ पर रखिबु मुंड को ऊपर करिबु श्वास को छाड़बू एवं पेट को छाती आड़ को नबु किस समय अवस्था रहिबु पुण धीरे धीरे ऊपर को आसिबु। द्वितीय अभ्यास करिबु श्वास को छाड़बू सामना पट देखिबु पेट को भितर को नबु पूरा भितर को नबु ऊपर छाती आड़ को नबु नाभि को मेरुदंड आड़ को नबु एक अवस्था रे किस समय रहिबु जते संभव रहिबु पुणी धीरे श्वास नबु एवं नॉर्मल पोजीशन को आसिबु। तृतीय राउंड श्वास छाड़बु पेट को ऊपर को नबु एवं नाभि को मेरुदंड आड़ को रखिबु किस समय रहिबु अस हस मुह पुणि सीधा हबु श्वास नबा आ छाड़ीबा। वर्तमान अग्निसार क्रिया करिबा दुई हाथ को जंघ पर रखिबा श्वास को छाड़ीबा ठीक सेमिति पेट को ऊपर आड़ को टाणी धरिबा
ଏବଂ ପେଟକୁ ବର୍ତ୍ତମାନ ଉପରତଳ କରିବା। ବିଶ୍ରାମ କରିବା। ଥରେ ଦୁଇ ଥର ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା, ପୁଣି ଶ୍ୱାସ ଛାଡ଼ିବା, ପେଟକୁ ଉପର ଆଡ଼କୁ ଟାଣି ଧରିବା ଏବଂ ପେଟକୁ ଉପରତଳ କରିବା, ପେଟକୁ ଉପରତଳ କରିବା। ବିଶ୍ରାମ କରିବା। ତୃତୀୟ ରାଉଣ୍ଡ କରିବା ଅଗ୍ନିସାର କ୍ରିୟା। ଶ୍ୱାସ ଛାଡ଼ିବା, ପେଟର ମାଂସପେଶୀକୁ ଛାତି ଆଡ଼କୁ ଟାଣି ଧରିବା ଏବଂ ପେଟକର ଉପରତଳ କରିବା। ବିଶ୍ରାମ କରିବା। ଦୀର୍ଘ ଶ୍ୱାସ ନେବା ଆଉ ଛାଡ଼ିବା, କାନ୍ଧକୁ ଢିଲା ଛାଡ଼ିଦେବା, ଧୀରେ ଧୀରେ ବସିଯିବା। ଶିଥିଲ ଦଣ୍ଡାସନରେ ଧୀରେ ଧୀରେ ଦୁଇ ହାତ ସାହାଯ୍ୟରେ ଶବାସନରେ ଶୋଇଯିବା। ବର୍ତ୍ତମାନ ପଶ୍ଚିମତାନ ଆସନ ହଳାସନର ଅଭ୍ୟାସକୁ ଦ୍ରୁତ ଗତିରେ କରିବା। ପ୍ରଥମେ ପଶ୍ଚିମାତନ ଆସନ ଦୁଇ ହାତକୁ ଉପରକୁ ନେବା, ପଶ୍ଚିମାତନ ଆସନ ସ୍ଥିତିକୁ ଆସିବା, ପୁଣି ହଳାସନକୁ ଯିବା, ପଶ୍ଚିମତନ ଆସନ ସୁଇଂ କରିବା, ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ ଏଗାର ବାର ତେର ଚଉଦ ପନ୍ଦର ଷୋହଳ ସତର ଅଠର ଉଣେଇଶ କୋଡ଼ିଏ। ପଶ୍ଚିମତନ ଆସନରେ ରହିବା, ଆଣ୍ଠୁକୁ ସିଧା ରଖିବା, ଦୁଇ ହାତକୁ ଧରିବା ବୁଢ଼ା ଆଙ୍ଗୁଳିକୁ, ଯେତେ ସମ୍ଭବ ଆଗକୁ ଝୁକିବା, ନାକକୁ ଆଣ୍ଠୁ ପାଖରେ ଲଗାଇବା, ଫୋର୍ସ କରିବା ନାହିଁ, ଯେମିତି ଆମର ସ୍ୱାତି ଦିଦି ଫୋର୍ସ କରୁନାହାନ୍ତି ସେହି ପ୍ରକାର ଆମେ କରିବା ନାହିଁ। ଯେତେ ସମ୍ଭବ ନେବା, ଆଣ୍ଠୁକୁ ବାଙ୍କିବା ନାହିଁ, ଏତିକି ରହୁଛି ତେତିକି ରହିବା, ଯଦି ଏତିକି ବି ହୋଇପାରୁନି ଆମେ ଆଙ୍ଗୁଳିକୁ ଧରିପାରୁନେ ଏହି ଅବସ୍ଥାରେ ମଧ୍ୟ ରହିପାରିବା, କିନ୍ତୁ ଅନୁଭବ କରିବା ପେଟ ଉପରେ ଏବଂ କମର ଉପରେ ହେଉଥିବା ସ୍ଥିତିକୁ, ଯଦି ହୋଇପାରୁଛି ଧୀରେ ଧରିବା ଏହି ଅବସ୍ଥାରେ ରହିବା। ଏବଂ ଯଦି ଆମର ବେଶୀ ଫ୍ଲେକ୍ସିବିଲିଟି ଅଛି ଶରୀରରେ, ତାହେଲେ ଆମେ ଅନନ୍ତ ଭାଇଙ୍କ ଭଳିଆ ଆଣ୍ଠୁକୁ ଧରିବୁ, ଆମେ ବୁଢ଼ାଙ୍ଗୁଳିକୁ ଧରିବୁ ଏବଂ ନାକକୁ ଲଗାଇବୁ, କିନ୍ତୁ ଆଣ୍ଠୁକୁ ବଙ୍କା କରିବା ନାହିଁ। କିଛି ସମୟ ରହିବା ପରେ ପୁଣି ସ୍ଥିତିକୁ ଆସିବୁ, ସିଧା କରିବୁ, ଦୁଇ ହାତକୁ କମର ପାଖକୁ ଆଣିବୁ, ଟିକେ ବିଶ୍ରାମ କରିବୁ, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବୁ ଆଉ ଛାଡ଼ିବୁ, ହୋଇଥିବା ପରିବର୍ତ୍ତନକୁ ଦେଖିବୁ, ଶବାସନରେ ଶୋଇବୁ। ବର୍ତ୍ତମାନ ଆମେ ହଳାସନ କରିବୁ, ଦୁଗୁଡ଼କୁ ଉଠାଇବୁ ଏବଂ ପଛ ପାଖକୁ ନେବୁ।
ତଳେ ଲଗେଇବୁ, ଆଣ୍ଠୁକୁ ସିଧା ରଖିବୁ, କି ସମୟ ରହିବୁ, ଆଣ୍ଠୁ ବଙ୍କା କରିବେନି, ଯେଉଁମାନେ କରିପାରିବେନି ସିଧା କରିବେ, ଅର୍ଦ୍ଧ ହଳାସନ ଏଇ ସ୍ଥିତିରେ ରହିବେ। ପେଟ ଉପରେ ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବୁ, ପରିବର୍ତ୍ତନକୁ ଅନୁଭବ କରିବୁ, ପୁଣି ଧୀରେ ଆସିବୁ, ପାଞ୍ଚ ସେକେଣ୍ଡ ଟୁ ଦଶ ସେକେଣ୍ଡ କରିବୁ, ପୁଣି ଆସିଯିବୁ ଆମର ଅରିଜିନାଲ ସ୍ଥିତିକୁ ଆସିଯିବୁ। ଶବାସନରେ ଦୁଇ ଗୋଡ଼କୁ ତଳେ ରଖିବୁ, ଶବାସନରେ ବିଶ୍ରାମ କରିବୁ, ଦୁଇ ଗୋଡ଼ ମଧ୍ୟରେ ବ୍ୟବଧାନ, ହୋଇଥିବା ପରିବର୍ତ୍ତନକୁ ଅନୁଭବ କରିବୁ, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନବା ଆଉ ଛାଡ଼ିବା, ସମ୍ପୂର୍ଣ୍ଣ ଶରୀରକୁ ଏକ ଗଭୀରତମ ବିଶ୍ରାମ ସ୍ଥିତିକୁ ନେଇଯିବା। ଦୀର୍ଘ ଶ୍ୱାସ ନବା, ଶ୍ୱାସ ଛାଡ଼ିବା ସହିତ ସମ୍ପୂର୍ଣ୍ଣ ଶରୀରକୁ ବିଶ୍ରାମ ସ୍ଥିତିକୁ ନେଇଯିବା। ଗୋଡ଼ ଆଙ୍ଗୁଳିଠୁ ନେଇ ଅଣ୍ଟା ପର୍ଯ୍ୟନ୍ତ ବର୍ତ୍ତମାନ ତଡ଼ାଗି ମୁଦ୍ରା କରିବା, ଦୁଇ ଗୋଡ଼କୁ ଆଣ୍ଠୁ ପାଖରୁ ଫୋଲ୍ଡ କରିବା, ବର୍ତ୍ତମାନ ତଡ଼ାଗି ମୁଦ୍ରା କରିବା। ତଡ଼ାଗି ମୁଦ୍ରାରେ ପେଟକୁ ଏକ ପୋଖରୀ ଭଳିଆ ଆମେ ପୁରା ପେଟକୁ ଶ୍ୱାସ ଛାଡ଼ିବା, ପେଟକୁ ଛାତି ଆଡ଼କୁ, ପେଟର ମାଂସକୁ ଛାତି ଆଡ଼କୁ ନେବା, ନାଭିକୁ ମେରୁଦଣ୍ଡ ଆଡ଼କୁ ନେବା, ପେଟକୁ ଏକ ପୋଖରୀ ଭଳିଆ କରିବା, କିଛି ସମୟ ରହିବା, ପୁଣି ଶ୍ୱାସ ନେବା, ନର୍ମାଲ ସ୍ଥିତିକୁ ଆସିବା, ସାଧାରଣ ସ୍ଥିତିକୁ ଆସିବା, ପୁଣି ଶ୍ୱାସ ଛାଡ଼ିବା ଏବଂ ପେଟର ମାଂସପେଶୀକୁ ଛାତି ଆଡ଼କୁ ଟାଣି ନେବା ଏବଂ ନାଭିକୁ ମେରୁଦଣ୍ଡ ଆଡ଼କୁ। ଧୀରେ ଧୀରେ ନାଭିକୁ ଢିଲା ଛାଡ଼ିଦେବା, ପେଟକୁ ଢିଲା ଛାଡ଼ିଦେବା, ଶବାସନରେ ବିଶ୍ରାମ କରିବା, ପୁରା ଶରୀରକୁ ଢିଲା ଛାଡ଼ିଦେବା, ହୋଇଥିବା ପରିବର୍ତ୍ତନକୁ ଅନୁଭବ କରିବା, ଏକ ଦୀର୍ଘ ଶ୍ୱାସ ନେବା, ଓକାର ଉଚ୍ଚାରଣ କରିବା, ଏକ ଦୀର୍ଘ ଶ୍ୱାସ ନେଇ ଉକାର ଉଚ୍ଚାରଣ କରିବା, ଦୀର୍ଘ ଶ୍ୱାସ ନେବା, ମକାର ଉଚ୍ଚାରଣ କରିବା, ଦୀର୍ଘ ଶ୍ୱାସ ନେବା ଏବଂ ଓମକାର ଉଚ୍ଚାରଣ କରିବା, ଧୀରେ ଧୀରେ ଆମେ ଦୁଇ ଗୋଡ଼କୁ ଯୋଡ଼ିବା, ଦୁଇ ହାତକୁ ଜଙ୍ଘ ପାଖକୁ ଆଣିବା, ଡାହାଣ ହାତକୁ ମୁଣ୍ଡ ଉପରକୁ ନେବା, ବାଁ ଗୋଡ଼ ଆଣ୍ଠୁ ପାଖରୁ ମୋଡ଼ିବା, ବାଁ ହାତକୁ ଛାତି ଉପରକୁ ନେବା, ଡାହାଣ କଡ଼ ମାଡ଼ି ଶୋଇବା, ଧୀରେ ଧୀରେ ବାଁ ହାତକୁ ଛାତି ପାଖକୁ ଆଣିବା, ଦୁଇ ହାତ ସାହାଯ୍ୟରେ ବସିଯିବା, ସୁଖାସନ, ସିଦ୍ଧାସନ, ସିଦ୍ଧିଜନୀ ଆସନ, ବଜ୍ରାସନ ବା ପଦ୍ମାସନରେ ମେରୁଦଣ୍ଡ ସିଧା ରହିବ, ବର୍ତ୍ତମାନ ଆମେ ଭସ୍ତିକର ଅଭ୍ୟାସ କରିବା। ଦୁଇ ପ୍ରକାର କରାଯାଇପାରେ, ହାତକୁ ଉପରେ କରିକି କରାଯାଇପାରେ ଏବଂ ହାତକୁ ଆଣ୍ଠୁ ଉପରେ ରଖି ମଧ୍ୟ କରାଯାଇପାରେ। ଆମେ ଦୁଇ ପ୍ରକାର ଅଭ୍ୟାସକୁ ଦେଖିବା ଏବଂ ଯେଉଁଟା ଆମକୁ ସହଜ ଲାଗିବ ସେଇ ଅଭ୍ୟାସ କରିବା। ଦେଖିବା ଭସ୍ତ୍ରିକ ପ୍ରାଣାୟାମରେ ଶ୍ୱାସ
ଛାଡ଼ିବା ଆଉ ନେବା ଦୁଇଟା ଉପରେ ଜୋର ଦେବା। ଯେତେ ସମୟ କରିପାରିବା କରିବା। ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ଥିବ ସେମାନେ ଆରାମରେ କରିବେ କିମ୍ବା ପରାମର୍ଶ କରି କରିବେ। ଯେଉଁମାନଙ୍କର ସିଭିୟର ବ୍ୟାକ୍ ପେନ୍ ଥିବ ସେମାନେ ମଧ୍ୟ ପରାମର୍ଶ କରି କରିବେ। ଧୀରେ ଧୀରେ ଆରମ୍ଭ କରିବା। ଏ ଅଭ୍ୟାସକୁ ମଧ୍ୟ ହାତକୁ ଉପର କରି କରାଯାଇପାରେ। ଶ୍ୱାସ ଛାଡ଼ିବା ସମୟରେ ନେବା ସମୟରେ ଉପରକୁ, ଛାଡ଼ିବା ସମୟରେ ତଳକୁ। କିଛି ସମୟ ଅଭ୍ୟାସ କଲା ପରେ ବିଶ୍ରାମ କରିବା। ନମସ୍କାର ମୁଦ୍ରା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦୁଇ ହାତକୁ ମୁଖମଣ୍ଡଳ ରଖିବା, ଉଷ୍ଣତାକୁ ଏବଂ ଶକ୍ତିକୁ ଅନୁଭବ କରିବା। ଆଖିଡୋଳାକୁ ସ୍ପର୍ଶ କରିବା ନାହିଁ। ଦୁଇ ତିନି ଥର ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ପୁରା ଶରୀରରେ ଶକ୍ତିକୁ ଅନୁଭବ କରିବା ଏବଂ ଧୀରେ ଧୀରେ ହାତ ପାପୁଲିକୁ ଆଖି ସାମ୍ନାକୁ ଆଣିବା। ଆଖିକୁ ଉପରତଳ କରି ଦୁଇ ତିନି ଥର ଆଖି ପତାକୁ ହାତକୁ ଦେଖିବା, ହାତ ପାପୁଲିକୁ ଦେଖିବା ଏବଂ ସମ୍ପୂର୍ଣ୍ଣ ଶରୀରକୁ ଦେଖିବା। ଶରୀର ମଧ୍ୟରେ ହୋଇଥିବା ଶକ୍ତିର ସଞ୍ଚାରକୁ ଅନୁଭବ କରିବା। ବହୁତ ବହୁତ ଧନ୍ୟବାଦ ସମସ୍ତ ଦର୍ଶକଙ୍କୁ, ଆପଣମାନେ ସହଯୋଗ କରୁଥିବାରୁ ଏବଂ ଆର ଦୈନନ୍ଦିନ ଅଭ୍ୟାସ କରୁଥିବାରୁ। ବେଶୀ ଲୋକଙ୍କ ପାଖରେ ପହଞ୍ଚାନ୍ତୁ, ଆମେ ଚାହୁଁଛେ। ଆମ ପରିବାର ସହିତ ସମଗ୍ର ସମାଜ ମଧ୍ୟ ଉପକୃତ ହେବା ଦରକାର। ଏହି ଯେଉଁ ମୁନି ଋଷିଙ୍କର ପରମ୍ପରା ଏବଂ ତାଙ୍କର ଜ୍ଞାନ ଆମ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଆପଣଙ୍କୁ ନିଶ୍ଚିତ ଭଲ ଲାଗୁଥିବ, ଏହାକୁ ମଧ୍ୟ ଅନ୍ୟମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଦୈନିକ ଆର୍ଗସ୍ ଟିଭିକୁ ଦେଖନ୍ତୁ ଏବଂ ଏହି କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଆପଣ ଉପକୃତ ହୋଇପାରିବେ ଏ କାର୍ଯ୍ୟ ମାଧ୍ୟମରେ। ଆସନ୍ତୁ ଆଜି ପ୍ରଶ୍ନ ନେବା। ପ୍ରଶ୍ନ ଅଛି ମେନକାଜୀଙ୍କର। ତାଙ୍କର ପ୍ରଶ୍ନ ହେଉଛି, ହିପ୍ ଜଏଣ୍ଟରେ ଫ୍ୟାଟ୍ର ବୃଦ୍ଧି କ'ଣ କଲେ ତାକୁ କମ୍ କରିହେବ। ଆସନ୍ତୁ ଆମେ ଗୋଟେ ଅଭ୍ୟାସ ଦେଖିବା ଏବଂ ଶିଖିବା। ତା ଛଡ଼ା ଆମର ଯେତେବେଳେ ଓବେସିଟି ପାଇଁ ହେଉଛି ଅଭ୍ୟାସ ଗୁଡ଼ିକ, ସେ ଅଧ୍ୟାୟକୁ ଆମେ ମଧ୍ୟ ଦେଖିବା। ଛିଡ଼ା ହେବା ଏବଂ ଅଭ୍ୟାସ କର ଦେଖାନ୍ତୁ। ଛିଡ଼ା ହେବେ, ଶ୍ୱାସ ଛାଡ଼ିବେ, ଶ୍ୱାସ ନେବେ, ପୁଣି ଶ୍ୱାସ ଛାଡ଼ିବେ। ଛିଡ଼ା ହେଇ ନୌକା ଚାଳନ କରିବା ଭଳିଆ ବସିବା, ପୁଣି ଛିଡ଼ା ହେବା, ବସିବା, ପୁଣି ଛିଡ଼ା ହେବା। ଅଭ୍ୟାସକୁ 5, 10, 15, 30, 40 କରି 50, 100 ପର୍ଯ୍ୟନ୍ତ ମଧ୍ୟ କରିପାରିବେ। ଧୀରେ ଧୀରେ ବଢ଼ାଇବା ଅଭ୍ୟାସ ଦୈନନ୍ଦିନ କରନ୍ତୁ। ତା ଛଡ଼ା ଚାଲିବା ରଖନ୍ତୁ ଏବଂ ଏହା ବିଷୟରେ ଆମେ ବେଶୀ କିଛି ଜାଣିବା ପାଇଁ ଆସନ୍ତୁ ଆମର ଆୟୁର୍ବେଦ ଆଚାର୍ଯ୍ୟଙ୍କ ପାଖରୁ ଶୁଣିବା ସେ କ'ଣ କହୁଛନ୍ତି। ନମସ୍କାର। ଜୟ ଜଗନ୍ନାଥ। ମେନକାଜୀ, ଦେଖନ୍ତୁ ଦେହରେ ଯେଉଁ ମେଦ ବା ବସା, ଦେହରେ ମେଦ କେବଳ ଗୋଟିଏ ଜାଗାରେ ବଢ଼େନି, ସମୁଦାୟ ଦେହରେ ବଢ଼ୁଥାଏ। ଆପଣ ହୁଏତ ସୌନ୍ଦର୍ଯ୍ୟ ଦୃଷ୍ଟିରୁ ମାନେ କ'ଣ ଅନୁଭବ କରୁଥିବେ, କିନ୍ତୁ ଆୟୁର୍ବେଦର ମାର୍ଗଦର୍ଶନ ଅନୁସାରେ ଆପଣଙ୍କୁ ଲଙ୍ଘନ ଚିକିତ୍ସା କରିନେବାକୁ ପଡ଼ିବ। ଲଙ୍ଘନ ଅର୍ଥାତ୍ ଆପଣ ଆପଣଙ୍କର ଖାଇବାରେ ଯେମିତି କହେ, ଆପଣ ମଞ୍ଜା, ଅମୃତଭଣ୍ଡା ଆଉ ତା ସହିତ ଲାଉ, ଏଇ
ସବୁ ପନିପରିବାରେ ଗୋଟିଏ ସାଧା ସିଝା ସନ୍ତୁଳା ତିଆରି କରିବେ ବା ଘାଣ୍ଟ ତରକାରୀ, ତାକୁ ଆପଣ ଥାଳିରେ ନେବେ, ଆଉ ତରକାରୀ ଗିନାରେ ନେବେ ଅନ୍ନ, ଆଉ ତା ସହିତ ମୁଗ ଡାଲି। ଏତିକି ମାତ୍ର ଆପଣ 3 ମାସ ଧରିକି ଖାଇବାର ଅଭ୍ୟାସ ରଖନ୍ତୁ। ତା ସହିତ ସକାଳେ ଟିକେ ଆପଣ ଛଡ଼ା ବାଛୁରୀ, ଦେଶୀ ଗାଈର ଛଡ଼ା ବାଛୁରୀର ଗୋମୂତ୍ର ମାତ୍ର 3 ml ଆପଣ ସକାଳ ଆପଣ ସେତିକି ପିଅନ୍ତୁ, ତ ଆପଣଙ୍କୁ 3 ମାସ ଭିତରେ ନିଶ୍ଚିତ ଭାବରେ ଉପକାର ଅନୁଭବ ହେବ। ଜୟ ଜଗନ୍ନାଥ।